ଶ୍ରୀମୟୀଙ୍କୁ ଠକିଦେଲା ବିଜେଡି। ଲୋଭ ଦେଖାଇଲା, ଶେଷରେ ନିରାଶ କରିଦେଲା। 4 ମାସ ହେଲାଣି ଶ୍ରୀମୟୀ ଯେଉଁ ଆସନ ପାଇଁ ଦିନ ରାତି ଏକ କରିଦେଇଥିଲେ, ସେଇ ଆସନରେ ଶେଷରେ ବିଜେଡି ଶ୍ରୀମୟୀଙ୍କୁ ଠକି ଦେଇଛି। ଏମିତି କିଛି ଚର୍ଚ୍ଚା ହେଉଛି କି ଶ୍ରୀମୟୀଙ୍କ ଆଶା ଆଶାରେ ରହିଯାଇଛି। ଯେତେବେଳେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଆସନରୁ ଟିକେଟ ଦେଇଛି, ସେତେବେଳେ ଶ୍ରୀମୟୀଙ୍କ ସବୁ ଆଶା ଚୁନା ଚୁନା ହୋଇଯାଇଛି। ଆଜି ବିଜେଡିର ବହୁ ପ୍ରତୀକ୍ଷିତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 71ଟି ବିଧାନସଭା ଓ 9 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ବହୁ ବାଦ ବିବାଦ ରହିଥିବା ପୁରୀ ଓ ଭୁବନେଶ୍ୱରର ପ୍ରାର୍ଥୀ ବଦଳିଛନ୍ତି। ଭୁବନେଶ୍ୱରରେ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ପୁରୀରୁ ଲୋକସଭା ଘୋଷଣା କରାଯାଇ ନାହିଁ। ତେବେ ବିଜେଡିର ଏହି ଚାଲ ଭିତରେ ବଳି ପଡିଛନ୍ତି ଶ୍ରୀମୟୀ ମିଶ୍ର। ଯେଉଁ ଶ୍ରୀମୟୀ ମିଶ୍ର 4 ମାସ ହେଲାଣି ଭୁବନେଶ୍ୱରରେ ଲଗାତାର ଭାବରେ କାର୍ଯ୍ୟ କରୁଥିଲେ, ଶେଷରେ ଶ୍ରୀମୟୀଙ୍କୁ ନିରାଶ କରିଛି ବିଜେଡି। ଆଜିର ପ୍ରାର୍ଥୀ ତାଲିକାରେ ଭୁବନେଶ୍ୱର ଲୋକସଭା ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ମନ୍ମଥ ଆଜି ବିଜେଡିରେ ଯୋଗ ଦେବା ପରେ ତାଙ୍କର ନାମ ଘୋଷଣା କରାଯାଇଛି। ହେଲେ ଏହି ଆସନରୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଲଢ଼ିବେ ବୋଲି ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। କିଛି ମାସ ଧରି ଶ୍ରୀମୟୀ ଭୁବନେଶ୍ୱରର ସମସ୍ତ ବିଧାନସଭାରେ ଜୋରଦାର ପ୍ରଚାର କରିଥିଲେ। ଏପରିକି ଏକ ସଭାରେ ମନ୍ତ୍ରୀ ଅଶୋକ ପଣ୍ଡା ଶ୍ରୀମୟୀ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ବୋଲି ଘୋଷଣା ମଧ୍ୟ କରିଥିଲେ। ବିଶେଷ ସୂତ୍ର ଅନୁସାରେ, ଶ୍ରୀମୟୀଙ୍କୁ ମଧ୍ୟ ଭୁବନେଶ୍ୱର ଲୋକସଭାରେ ଲଢ଼ିବା ପାଇଁ ସବୁଜ ସଂକେତ ପ୍ରଦାନ କରାଯାଇଥିଲା। ହେଲେ ଭୁବନେଶ୍ୱର ଲୋକସଭାରେ ବିଜେପିର ଅପରାଜିତାଙ୍କୁ ଟକ୍କର ଦେବା ନେଇ ଦଳ ଶ୍ରୀମୟୀଙ୍କ ଉପରେ ଭରସା କରିପାରିଲା ନାହିଁ। ଅନ୍ୟପକ୍ଷରେ ମନ୍ମଥଙ୍କର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବେଶ୍ ଦବଦବା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ବାପା ବିଧାୟକ ସୁରେଶ ରାଉତରାୟଙ୍କ ଲୋକପ୍ରିୟତା ପୁରା ଭୁବନେଶ୍ୱର ଲୋକସଭା ଆସନରେ ରହିଛି। ବିଜେଡି ସେହି ଦବଦବାକୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ଶ୍ରୀମୟୀଙ୍କୁ ବାଦ୍ ଦେଇ ମନ୍ମଥଙ୍କୁ ପ୍ରାର୍ଥୀ କରିଛି। ତେବେ ଚା ଖଟିରେ ଚର୍ଚ୍ଚା ହେଉଛି, ବିଜେଡିର ଏହି ନିଷ୍ପତ୍ତି ଶ୍ରୀମୟୀ ମିଶ୍ରଙ୍କୁ ନିହାତି ଭାବରେ ଭାଙ୍ଗି ଦେଇଥିବ ଆଉ ଶ୍ରୀମୟୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବେ।